ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏଲ୍ପିଜି ଜାଣିଛନ୍ତି ଏବଂ ଆପଣମାନେ ସମସ୍ତେ ଏଲ୍ପିଜି ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଆଜିଠାରୁ 115 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା, କେଉଁଠି କେତେ ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦୀପାବଳି ପରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଏଲ୍ପିଜି ସିଲିଣ୍ଡର ଦାମ। ନଭେମ୍ବର 1 ତାରିଖରୁ ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଛି। ବ୍ୟବସାୟିକ ସିଲିଣ୍ଡରରେ ହିଁ ଏହି ହ୍ରାସ ଘଟିଛି। ଉଲ୍ଲେଖନୀୟ, ଘରୋଇ ସିଲିଣ୍ଡର ଦାମ ଗତ ଜୁଲାଇ 6 ପରଠାରୁ କୌଣସି ପରିବର୍ତ୍ତନ ଘଟିନଥିଲା। ଆଇଓ ସେଲ୍ ଅନୁଯାୟୀ ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଦିଲ୍ଲୀରେ ଇଣ୍ଡେନ୍ର 19 କିଲୋଗ୍ରାମ ସିଲିଣ୍ଡର ଦାମ 115 ଟଙ୍କା 5 ପଇସା, କୋଲକାତାରେ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା 5 ପଇସା, ଚେନ୍ନାଇରେ 116 ଟଙ୍କା 5 ପଇସା ଶସ୍ତା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ସିଲିଣ୍ଡର ଦାମ 25 ଟଙ୍କା ଶସ୍ତା ହୋଇଥିଲା। ତେବେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ପୁରୁଣା ଦାମରେ ମିଳିବ। ତେବେ 4 ମହାନଗରରେ ବ୍ୟବସାୟିକ ସିଲିଣ୍ଡର ନୂତନ ଦାମ ଜାଣି ରଖନ୍ତୁ। ଦିଲ୍ଲୀରେ ଇଣ୍ଡେନ୍ର 19 କିଲୋଗ୍ରାମ ସିଲିଣ୍ଡରରେ ଦାମ 1869 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ ସିଲିଣ୍ଡର ଦାମ 1846 ଟଙ୍କାରେ ମିଳିବ। ଏହା ପୂର୍ବରୁ ଏହି ଦାମ 1995 ଟଙ୍କା 50 ପଇସା ରହୁଥିଲା। ତେବେ ମୁମ୍ବାଇରେ ବ୍ୟବସାୟିକ ସିଲିଣ୍ଡର 1844 ଟଙ୍କା ବଦଳରେ 1696 ଟଙ୍କାରେ ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ସ୍ଥାନରେ 1893 ମିଳିବ। ତେବେ 14.2 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ଦାମ ଜାଣି ରଖନ୍ତୁ। ତେବେ କୋଲକାତାରେ 1079 ଟଙ୍କା, ଦିଲ୍ଲୀରେ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା ହୋଇଯାଇଛି।